ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପୁରୀ ଜିଲ୍ଲା ତରଫରୁ ସମସ୍ତଙ୍କ ପାଇଁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ସଫଳ ରୂପାୟନ ନିମନ୍ତେ ବେସରକାରୀ ମହାବିଦ୍ୟାଳୟମାନଙ୍କରେ 2008 ପରେ ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀମାନଙ୍କ ପାଇଁ ଅନୁଦାନ ନୀତି 2008-2018 ପ୍ରଣୟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବେସରକାରୀ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟିର ଘୋଷଣା କରିଥିଲେ। କମିଟିର କାର୍ଯ୍ୟକାଳ 6 ମାସ ଥିଲା। କମିଟି ମଧ୍ୟ ଗତ ଜୁନ୍ ମାସରେ ତାର ରିପୋର୍ଟ ପ୍ରଦାନ କରିସାରିଛି। ସରକାର ରିପୋର୍ଟ ଆଧାରରେ ଅନୁଦାନ ନୀତି ପ୍ରଣୟନ କରିବା ପରିବର୍ତ୍ତେ ସରକାର କେଜିରୁ ପିଜି ନିଃଶୁଳ୍କ ଶିକ୍ଷା ପ୍ରଦାନ ବ୍ୟବସ୍ଥା ପ୍ରଣୟନ କଲେ। ଏହି ଯୋଜନାର ସଫଳ ରୂପାୟନ ସେତେବେଳେ ସମ୍ଭବ, ଯେତେବେଳେ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ ହେବେ। ସମଗ୍ର ଓଡ଼ିଶାରେ 90% ଭାଗର ଶିକ୍ଷା ଭାର ବହନ କରୁଥିବା ଏହି ବେସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରି ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି ଯୋଜନାକୁ ସଫଳ ରୂପାୟନ କରନ୍ତୁ। ଯଦି ସରକାର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ନୂତନ ଅନୁଦାନ ନୀତି ଜିଆଇଏ 2008-18 ଘୋଷଣା ନ କରନ୍ତି, ତେବେ ସଂଘ ପୁନର୍ବାର ଦୁର୍ବାର ଆନ୍ଦୋଳନର ପନ୍ଥାକୁ ଅବଲମ୍ବନ କରିବ। ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସୋମବାର କାର୍ଯ୍ୟକ୍ରମରେ ସଂଘର ପୁରୀ ଜିଲ୍ଲା ସଂଯୋଜକ ଅଧ୍ୟାପକ ନୀଲୁ ନାୟକ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ଅଧ୍ୟାପକ ଜୀବନ ଦାସ, ଖଣ୍ଡ ସଂଯୋଜିକା ଅଧ୍ୟାପିକା ଡକ୍ଟର କବିତା ତିଆଡ଼ି, ଅଧ୍ୟାପିକା ମୋନାଲିସା ମିତ୍ର, ଅଧ୍ୟାପକ ସୁଭାଷ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମୁଁ ଅଧ୍ୟାପକ ଜୀବନ ଦାସ, ହୋସନେଲିଆ ବ୍ୟବସ୍ଥା ପ୍ରମୁଖ, ପୁରୀ। ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ ଜଗନ୍ନାଥଙ୍କ ଜନ୍ମପୀଠରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଯେଉଁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ସଫଳ ରୂପାୟନ ଏବଂ ବେସରକାରୀ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ। କିନ୍ତୁ ଏ ନୂଆ ସରକାର ଆସିବା 2 ବର୍ଷ ବିତିଲାଣି। 2 ବର୍ଷ ଭିତରେ ତିନି ତିନୋଟି କମିଟି ଗଠନ କରାଯାଇଛି। କମିଟିର ନିର୍ଯାସକୁ ନେଇ ଅନୁଦାନ ନୀତି ଘୋଷଣା କରାଯାଉ ନାହିଁ, ବରଂ ତା ପରିବର୍ତ୍ତେ ସରକାର ଏକ ନୂତନ ଯୋଜନା କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବେସରକାରୀ ଅଧ୍ୟାପକମାନେ, ଯେଉଁମାନେ ବିନା ଦରମାରେ କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବେ? ତେଣୁ ଆଜି ଏ ଜଗନ୍ନାଥଙ୍କ ଧାମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ନିବେଦନ ରଖୁଛି କି ଅନ୍ତତଃ ମୌସୁମୀ ଅଧିବେଶନ ପୂର୍ବରୁ ନୂତନ ଅନୁଦାନ ନୀତି ଘୋଷଣା କରନ୍ତୁ, ନଚେତ୍ ସଂଘ ଦୁର୍ବାର ଆନ୍ଦୋଳନର ପଥାକୁ ଅବଲମ୍ବନ କରିବ ଏବଂ ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।